ଧନୀ ଓ ଗରିବର କାହାଣୀ। ମାଧବପୁର ବୋଲି ଗୋଟିଏ ଗାଁ ଥିଲା। ସେଠି ବିଜୁ ଓ ମୁନା ବୋଲି ଦୁଇ ଜଣ ସାଙ୍ଗ ରହୁଥିଲେ। ବିଜୁ ଯିଏ ସେ ଜଣେ ଗରିବ ଘରର ପିଲା ଥିଲା। ତାର ବାପା ନଥିଲେ ଆଉ ମା ଅନ୍ୟ ଜଣଙ୍କ ଘରେ କାମ କରନ୍ତି ଆଉ ବିଜୁକୁ ପାଠ ମଧ୍ୟ ପଢ଼ାନ୍ତି। ମୁନା ଯିଏ ସେ ଜଣେ ଧନୀ ଘରର ପିଲା ଥିଲା। ତାଙ୍କ ବାପା ଯିଏ ସେ ବହୁତ ଧନୀ ଥିଲେ। ସେ ଭଲ ପାଠ ପଢ଼େନି ଆଉ ସମସ୍ତଙ୍କୁ ହଇରାଣ ବି କରେ। ସମସ୍ତଙ୍କୁ ମିଛ କୁହେ ଆଉ ଗର୍ବ ଅହଙ୍କାର ବି ବହୁତ ଥିଲା ତାର। ମୁନା ଆଉ ବିଜୁ ସେମାନେ ଗୋଟିଏ ସ୍କୁଲରେ ପାଠ ପଢ଼ନ୍ତି ଏବଂ ଗୋଟିଏ କ୍ଲାସରେ ମଧ୍ୟ। ବିଜୁ ବହୁତ ଭଲ ପଢ଼େ, ସେଥିପାଇଁ ତା ଗୁରୁଜୀ ଗୁରୁମା ସମସ୍ତେ ତାକୁ ଭଲ ପାଆନ୍ତି ଏବଂ ବହୁତ ସ୍ନେହ ବି କରନ୍ତି। ବିଜୁକୁ ସାର୍ମାନେ ଭଲ କହନ୍ତି ବୋଲି ମୁନା ଓ ତାର ସାଙ୍ଗମାନଙ୍କୁ ଜମା ବି ଭଲ ଲାଗେନି। ସବୁବେଳେ ସେ ତାଙ୍କ ଉପରେ ରାଗନ୍ତି ଆଉ ତାକୁ ଗାଳି ମଧ୍ୟ କରନ୍ତି। ବିଜୁ ସବୁଦିନ ଆସି ତା ମାଆକୁ କୁହେ, ମା ମୋତେ ସବୁଦିନ ଏମିତି ସ୍କୁଲରେ କହୁଛନ୍ତି। କିନ୍ତୁ ତାଙ୍କ ମା କିନ୍ତୁ ବିଜୁର ମା ମନା କରେ, ତୁ ତାଙ୍କ ସହିତ ଲାଗିବୁନୁ କି ଝଗଡ଼ା କରିବୁନୁ। ସେ ତତେ ଯାହା କହୁଛନ୍ତି ତୁ ଶୁଣିକି ଚୁପଚାପ ପଳେଇ ଆସିବୁ। ବିଜୁ ତା ମା କଥା ଶୁଣି ସବୁ ହଁ ମାରେ କି ହଁ ମା ମୁଁ ତାଙ୍କ ସହିତ ଲାଗିବିନି କି କିଛି ବି କହିବିନି ଆଉ ସ୍କୁଲ ଯାଇ ସ୍କୁଲରୁ ଆସିବି। ଦିନକର କଥା, ବିଜୁ ଦିନେ ଏକୁଟିଆ ସ୍କୁଲ ଯାଉଥାଏ। ମୁନା ଓ ତାର ସାଙ୍ଗମାନେ ବିଜୁକୁ ମାରିବାକୁ ଆସିଥିଲେ ଓ ସେ ତାକୁ ଏକୁଟିଆ ଦେଖି ତାକୁ ମାରିବାକୁ ବିଜୁକୁ ମୁନା ମାରି ତା ମୁଣ୍ଡ ଫଟେଇ ଦେଲା ଆଉ ତାକୁ ମାରି ତଳେ ମଧ୍ୟ ପକାଇଦେଲା। ସେଇ କଥା ଦେଖି ତା ସାଙ୍ଗମାନେ ତାକୁ ଛାଡ଼ି ଦୌଡ଼ିକି ପଳାଇଲେ ଆଉ ସମସ୍ତଙ୍କୁ ଯାଇ କହିଦେଲେ। ସବୁ ପିଲା ମଧ୍ୟ ଏକଥା ଶୁଣି ଯାଇକି ତାଙ୍କ ଗୁରୁଜୀ ଗୁରୁମା ସମସ୍ତଙ୍କୁ କହିଦେଲେ ଏବଂ ମୁନାକୁ ତାକୁ ସ୍କୁଲରୁ ବାହାର କରିବା ପାଇଁ କହିଲେ ଆଉ ବାହାରେ ଯିବା ପାଇଁ ମଧ୍ୟ କହିଲେ କି ତୁ ବିଜୁକୁ ମାରି ତାର ଏମିତି ଅବସ୍ଥା କରୁଛୁ ଏବଂ ତୁ ବାହାରି ଯା। ମୁନା ଯାଇ ତା ବାପାକୁ ସ୍କୁଲକୁ ନେଇକି ଆସିଲେ। ତାଙ୍କ ବାପା ସ୍କୁଲକୁ ଆସି ପ୍ରିନ୍ସିପାଲ ସହିତ କଥା ହେଲେ ଆଉ ପ୍ରିନ୍ସିପାଲ ସବୁ କଥା ଖୋଲିକି କହିଲେ ଆଉ ତାକୁ ମଧ୍ୟ ସ୍କୁଲରୁ ବାହାରି ଯିବାକୁ କହିଲେ। କିନ୍ତୁ ମୁନାର ବାପା ରାଜି ନଥିଲେ ସ୍କୁଲରୁ ବାହାର କରିବା ପାଇଁ। ମୁନାକୁ ଗୁରୁଜୀ ମାରୁଥିଲା ବେଳେ ବିଜୁ ଆସି କହିଲା କି ସାର୍ ତାର କିଛି ଭୁଲ ନଥିଲା, ମୁଁ ଯାଉଥିଲି ଗଳି ପଡ଼ିଲି, ମୁନା ମୋତେ ମାରିନି ନା କିଛି ବି କରିନି ଆଉ ମୋର ଏଇ ଅବସ୍ଥା ହେଲା। ଏଥିରେ ମୁନାର କିଛି ବି ଦୋଷ ନାହିଁ, ଯାହା ବି କରିଛି ମୁଁ କରିଛି ଆଉ ମୁନାକୁ ମାରନ୍ତୁନି, ମୁନାକୁ କି ସ୍କୁଲରୁ ମଧ୍ୟ ବାହାର କରନ୍ତୁନି, ସିଏ ବି ଆମରି ଭଳି ପିଲା ଆଉ ସେ ଯଦି କିଛି ବି ଭୁଲ କରିଛି ସେ ଦିନେ ନା ଦିନେ ବଦଳିଯିବ। ଏକଥା ଶୁଣି ମୁନାକୁ ବହୁତ ଖରାପ ଲାଗିଲା ଆଉ ମୁନା ତାର ଭୁଲ ବୁଝିପାରିଲା ଆଉ ସେ ଯାଇ ବିଜୁକୁ କ୍ଷମା ମାଗିଲା। କହିଲା କି ମୋର ଭୁଲ ହେଇଯାଇଛି ଆଉ ଏମିତି କେବେ ବି କରିବିନି ତୋ ସାଙ୍ଗରେ ଆଉ ଆଜିଠାରୁ ମୁଁ ମନ ଦେଇ ପଢ଼ିବି ଆଉ ଭଲ ମଣିଷଟେ ହେବି ଆଉ କେବେ ବି କାହା ସହିତ ଝଗଡ଼ା କରିବିନି, ନିଜେ ନିଜ ପାଠ ପଢ଼ିବି। ତା ପରଠାରୁ ମୁନା ଆଉ ବିଜୁ ଦୁଇଜଣେ ବହୁତ ଭଲ ସାଙ୍ଗ ହେଇଗଲେ ଆଉ କାହା ସହିତ କଳି ଝଗଡ଼ା କଲେନି ଆଉ ମୁନା ବି ବିଜୁକୁ ଦେଖି ଭଲ ପାଠ ପଢ଼ିବାକୁ ଲାଗିଲା। ଆମେ ଶିଖିଲେ ଯେ କେବେ କାହା ପ୍ରତି ଈର୍ଷା କରିବାନି, ନିଜେ ତାଠାରୁ ଆହୁରି ବେଶୀ ପଢ଼ିବାକୁ ଆଉ ସବୁଥିରେ ଆଗକୁ ଯିବାକୁ ଚେଷ୍ଟା କରିବା।